ଗଜପତି ଜିଲ୍ଲାର ତିନିଗୋଟି ଥାନାରେ ଛିନତାଇ କରୁଥିବା ଦୁଇଜଣିଆ ଲୁଟେରା ଦଳକୁ ଧରିଛି ଗୁରାଣ୍ଡି ପୋଲିସ। ବିଶେଷ କରି ଗୁରାଣ୍ଡି ଥାନା ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ମହିଳାମାନଙ୍କଠାରୁ ଝାମ୍ପି ନେଉଥିଲେ ସୁନା ଗହଣା। ଗତ ମାର୍ଚ୍ଚ ମାସଠାରୁ ଗୁରାଣ୍ଡି ପୋଲିସର ନିଦ ହଜାଇ ଦେଇଥିଲେ ଏହି ଆନ୍ତରାଜ୍ୟ ଲୁଟେରା। ବ୍ରହ୍ମପୁର ସହରର ସୁଜିତ କୁମାର ପାଢ଼ୀ, ବୟସ 44 ବର୍ଷ, ଯାହାକି ଘର ଗଜପତି ନଗର ସପ୍ତମ ଲେନ୍, ଏବଂ ବାଳକୃଷ୍ଣ ସାହୁ, ବୟସ 42 ବର୍ଷ, ଯାହାକି ଗଣପତି ନଗର ବୋଲି ସୂଚନା ମିଳିଛି। ଉଭୟ ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିଲେ। ଏମାନେ ଏକୁଟିଆ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରି ମହିଳାମାନେ ପରିଧାନ କରିଥିବା ସୁନା ଅଳଙ୍କାର ଝାମ୍ପି ଚମ୍ପଟ ମାରୁଥିଲେ। ଉଭୟଙ୍କ ନାମରେ 15ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ବେଳେ ଗଜପତିର ତିନିଗୋଟି ଥାନା ଯଥା ଗୁରାଣ୍ଡି, କାଶୀନଗର ଏବଂ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମୋଟ 7 ଗୋଟି ଲୁଟପାଟ ମାମଲା ରୁଜୁ ହୋଇଛି। ସର୍ବାଧିକ ଗୁରାଣ୍ଡି ଥାନାରେ ଚାରିଗୋଟି, ପାରଳା ଆଦର୍ଶ ଥାନାରେ ଦୁଇଗୋଟି ଏବଂ କାଶୀନଗର ଥାନାରେ ଗୋଟିଏ ମାମଲା ରହିଛି। ଦୁଇ ଲୁଟେରାଙ୍କ ଠାରୁ ତିନିଗୋଟି ସୁନାର ମଙ୍ଗଳସୂତ୍ର, ଗୋଟିଏ ସେଟ୍ କାନ ରିଙ୍ଗ, ପାଞ୍ଚଗୋଟି ସୁନା ଚେନ୍, ଗୋଟିଏ ମୋବାଇଲ ସେଟ୍ ଓ ଗୋଟିଏ ନକଲି ପଞ୍ଜୀକୃତ ହୋଇଥିବା ହିରୋ ହୋଣ୍ଡା ଗ୍ଲାମର ବାଇକ୍ ଉଦ୍ଧାର ହୋଇଥିବାର ଏସ୍ଡିପିଓ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ସୂଚନା ଦେଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନେ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଆଇ ବଳରାମ ବେହେରା ପ୍ରମୁଖଙ୍କ ସହ ଗତ ଅକ୍ଟୋବର ମାସ, 2023 ମସିହା ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଆମର କାଶୀନଗର, ପାରଳାଖେମୁଣ୍ଡି ଏବଂ ଗୁରାଣ୍ଡି ଥାନା ଅଞ୍ଚଳରେ ସାତୋଟି ଆମର ଛିନ୍ଦେଇ ମାମଲା ରୁଜୁ ହୋଇଛି। ସେଥିରେ ଆମର ମ୍ୟାଡ଼ାମଙ୍କ, ଏସ୍ପି ମ୍ୟାଡ଼ାମଙ୍କ ଆଦେଶ କ୍ରମେ ଆମେ ତାକୁ ଖୋଜୁଥିଲୁ। ତେଣୁ ସେହି ସଂକ୍ରାନ୍ତରେ ଆମେ ସବୁ ଥାନାରେ କେସ୍ କରାହେଇଛି। ସେ ସଂକ୍ରାନ୍ତରେ ଆମର ଜଣାପଡ଼ିଲା ଯେ ଦୁଇ ଜଣ ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ନିଜର ଦୋଷ ସ୍ୱୀକାର କଲେ। ଦୋଷ ସ୍ୱୀକାର କଲା ପରେ ସେ ଦେଇଥିବା, ରଖିଥିବା ସୁନାକୁ ସବୁଗୁଡ଼ାକ ଆମକୁ ଆଜି ମିଳିଛି। ତାକୁ ଆମେ ସିଜ୍ କରିଛୁ ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସାର୍, ମାନେ କୋଉ ଅଞ୍ଚଳ ଏବଂ ପ୍ରାୟ କେତେ କେତେ ସୁନା ଜବତ ହେଇଛି? ଆମର ଦୁଇ ଜଣ ଆସାମୀରେ ସୁଜିତ କୁମାର ପାଢ଼ୀ ଆଉ ବାଳକୃଷ୍ଣ ସାହୁ। ଏମାନେ ଆମର ବ୍ରହ୍ମପୁରର ଗୋଳନ୍ଥରା, ଜରଡ଼ା, ବଡ଼ବଜାର ଥାନା, ଇଚ୍ଛାପୁର ଆନ୍ଧ୍ରପ୍ରଦେଶର ଏବଂ ପଲାସା ଆଉ ପାରଳାଖେମୁଣ୍ଡିର ଗୁରାଣ୍ଡି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅଞ୍ଚଳରେ ସେମାନେ ଛିନ୍ତାଇ କରିଛନ୍ତି। ଏମାନେ ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ୍ କରନ୍ତି। ଚାଲିକି ଯାଉଥିବାର, ଏକୁଟିଆ ଦେଖୁଥିବା ସମୟରେ ସେମାନେ ତାକୁ ଛିଡ଼େଇକି ନେଇଯାଆନ୍ତି। କେଉଁ ପରିସ୍ଥିତିରେ ଏମାନଙ୍କୁ ଇଏ କରାଯାଇଥିଲା ସାର୍, ପୋଲିସ? ତେଣୁ ଏମାନଙ୍କୁ ଆମେ ଖୋଜୁଥିଲୁ ଆଗରୁ। ଯେହେତୁ ଏମାନଙ୍କ ନାଁରେ ଆଗରୁ କେସ୍ ଅଛି ବୋଲି ଆମକୁ ଜଣା ଅଛି, ତେଣୁ ତାଙ୍କୁ ପାଉନଥିଲୁ। ପାଇଲା ପରେ ସେମାନେ ଜଣାପଡ଼ିଲା, ଯେଉଁ ମୋଟର ସାଇକେଲରେ ମଧ୍ୟ ସେ ଆସିଥିଲେ, ସେ ମୋଟର ସାଇକେଲଟା ସନ୍ଦେହ ହେବାରୁ ଜଣାପଡ଼ିଲା ଯେ ସେ ମୋଟର ସାଇକେଲ ଗୋଟେ ଚୋରି କେସ୍ ଇନଭଲ୍ଭ ଅଛି। ଚୋରି କରିକି ଆଣିଛନ୍ତି ସେମାନେ କ୍ରାଇମ୍ କରିବେ ବୋଲି। ଏଇଟା ଛତ୍ରପୁର ଥାନାରେ ମଧ୍ୟ ମକଦ୍ଦମା ରୁଜୁ ଏମାନଙ୍କ ହେଇଛି। ସହିତ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି ଆଉ ଏମାନଙ୍କ ୟା ପୂର୍ବରୁ କେତେଟା ମାମଲାରେ ଏମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି? ସାର୍, ଜିଲ୍ଲାର କେତୋଟି ଘଟଣାରେ ଏମାନେ ସାମିଲ ଥିବେ ବୋଲି? ଆମ ଜିଲ୍ଲାରେ ସାତୋଟି ମାମଲା ହେଇଛି, ମାନେ ଇନଭଲ୍ଭ ଅଛନ୍ତି। ସେ ସାତଟି ମାମଲାରେ ଯେତିକି ସୁନା ଚୋରି ହେଇଥିବାର ଅଭିଯୋଗ ହୋଇଥିଲା, ପ୍ରାୟ ସବୁ ମିଳିଛି ନା ଆଉ କିଛି ଯେତିକି ବାକି? ଆମର ମାମଲା ରୁଜୁ ହେଇଛି ଏବଂ ଯେତିକି ସୁନା ଛଡ଼େଇକି ନେଇଥିଲେ, ସେଗୁଡ଼ାକ ପ୍ରାୟ ଆମେ ସବୁ ଯାକ ପାଇଯାଇଛୁ। ପାଖାପାଖି ଆମେ 85 ଗ୍ରାମ ସୁନା ଜବତ କରିଛୁ। ସେମାନଙ୍କର କିଛି ବାହାର ରାଜ୍ୟ ସହିତ କିଛି ଲିଙ୍କ? ହଁ, ଏମାନେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଏମାନେ କ୍ରାଇମ୍ କରନ୍ତି। ୟାଙ୍କ ନାଁରେ ପାଖାପାଖି 16ରୁ ଅଧିକ କେସ୍ ରହିଛି। ଏ ସୁନା ଚୋରି କରି କ'ଣ କରନ୍ତି ଏମାନେ? ଏମାନେ ସୁନା ଚୋରି କରିକି ତାଙ୍କର ପର୍ସନାଲ ଗେନ୍ ପାଇଁ ୟୁଜ୍ କରନ୍ତି। କୋଉଠି ବିକନ୍ତି ନା କ'ଣ? ସେମାନେ ଚୋରେଇଛନ୍ତି, ସେତିକି କ'ଣ ଜବତ ହେଇଛି? ହଁ, ଆମର ଯେତିକି ଚୋରି ହେଇଛନ୍ତି, ସବୁ ଜବତ ହେଇଛି। ଏ ସାତଟା ମାମଲାରେ? ହଁ। କୋର୍ଟ ଫରୱାର୍ଡ କରାଯାଇଛି? ହଁ, ଆଜି ଗିରଫ କରାହେଇଛି। ତାଙ୍କୁ ଗିରଫ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି। ସେକ୍ସନ ସୁନାର ସବୁ ମୂଲ୍ୟ? 392 ଆଇପିସି। ଠିକ୍ ଅଛି। ଓକେ। ଗୁରାଣ୍ଡି ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।